ଦେଖୁଛନ୍ତି ଆମ୍ ଟିଭି। ଖବର ସମୟ ସ୍ୱାଗତ କରୁଛି। ଖବର ସମୟ ଆନ୍ତର୍ଜାତୀୟ ସ୍ତରରେ ଘନ ଘନ ଚାପ ଫଳରେ ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ ଭାରତକୁ ଫେରାଇବାକୁ ବାଧ୍ୟ ହେଲା ପାକିସ୍ତାନ। ଆନ୍ତର୍ଜାତୀୟ ସ୍ତରରେ ଘନ ଘନ ଚାପ କାରଣରୁ ଶେଷରେ ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ ଭାରତକୁ ଫେରାଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁଯାୟୀ ତାଙ୍କୁ ପାକିସ୍ତାନ ସେନା ୱାଘା ବର୍ଡର ପର୍ଯ୍ୟନ୍ତ ନେଇକରି ଆସିବ। ପଞ୍ଜାବର ଅମୃତସରଠାରେ ଥିବା ୱାଘା ଅଟାରୀ ସୀମାଠାରେ ଅପରାହ୍ନ 2 ସମୟରେ ଆସିବାର ଥିଲା, କିନ୍ତୁ ଏଥିରେ ଏବେ ହୋଇଥିବା ପରିବର୍ତ୍ତନ ଅନୁଯାୟୀ ସେ 3-4 ମଧ୍ୟରେ ଭାରତ ଆସିବେ। ୱାଘା ସୀମାରେ ତାଙ୍କୁ ବେସାମରିକ କର୍ତ୍ତୃପକ୍ଷ ଏବଂ ଭାରତୀୟ ହାଇ କମିଶନଙ୍କ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯିବ। ଏହାପରେ କର୍ତ୍ତୃପକ୍ଷ ତାଙ୍କୁ ସୀମା ସୁରକ୍ଷା ବଳକୁ ହସ୍ତାନ୍ତର କରିବେ। ଏଥିପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ଗଣମାଧ୍ୟମକୁ ୱାଘାଠାରୁ ଦୂରେଇ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।